ଗାଁକୁ ବାଟ ହୁଡ଼ିଛି ବିକାଶ। ଆଜି ଯାଏଁ ହୋଇପାରୁନି ପକ୍କା ରାସ୍ତା। ଦେଖନ୍ତୁ ଏହି ରାସ୍ତାକୁ, ରାସ୍ତା ନୁହେଁ ସତେ ଯେମିତି ମରଣ ଚନ୍ତା। ବୌଦ୍ଧ ଜାମୁପାଲି ଠାରୁ ମହୁଲବୁରୀ ଯାଏଁ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଅସରାଏ ବର୍ଷାରେ ବେହାଲ ଏହି ରାସ୍ତାରେ ବିପଦ ସଙ୍କୁଳ ଅବସ୍ଥାରେ ଯାତାୟତ କରୁଛନ୍ତି ଲୋକେ। ବାରମ୍ବାର ଦୁର୍ଘଟଣା ଘଟୁଛି, ଅନେକ ଦାବି ପରେ ମଧ୍ୟ ରାସ୍ତା ମରାମତି ହେଉନାହିଁ, ଫଳରେ ଗର୍ଭବତୀ ମହିଳା ଓ ରୋଗୀଙ୍କୁ ଡାକ୍ତରଖାନା ନେବାକୁ ଖଟିଆରେ ପୋହିବାକୁ ପଡ଼ୁଛି। ଗାଁରେ 45 ପରିବାର ରହୁଥିବା ବେଳେ ଲୋକଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ଜନହିତକର ଯୋଜନା ପହଞ୍ଚି ପାରିନାହିଁ। ପିଇବା ପାଣି, ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନାରୁ ବଞ୍ଚିତ ଗ୍ରାମବାସୀ। ପୂର୍ବ ବିଜେଡି ସରକାରରେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ରାସ୍ତା ସମସ୍ୟା ଦ୍ୱିଗୁଣିତ ହୋଇଛି। ଆମର ରାସ୍ତାଟା ଯେନ୍ ହୋଇଛେ, ଟିକେ ଅଛରେ ବର୍ଷା ହେଲେ କି ଯିବା ଆସିବା ଲାଗି ବହୁତ ଅସୁବିଧା ଧରୁଛେ। ଚାଲିକି ଯିବା ଲାଗି କୌଣସି ମେଡ଼ିକାଲ କେସ୍ରେ 1.5 କିଲୋମିଟର ଗଲେ ଯାଇକିରି ଆମର ଆମ୍ବୁଲାନ୍ସ ଲାଗୁଛେ। ଆମର ବ୍ଲକ ଅଫିସକୁ ମାତ୍ର 3 କିଲୋମିଟର ବାଟ, ସଦର ମହକୁମାକୁ ହେଉଛେ 5 କିଲୋମିଟର ବାଟ। ଏତିକି ଥାଇକରି ବି 25 ବର୍ଷର ବିଜେଡ଼ି ସରକାର ଥାଇକରି ବି ଆମର ଆମେ ଅସୁବିଧାରେ ଭୋଗୁଛୁଁ ବର୍ତ୍ତମାନ ସୁଦ୍ଧା। ବାଟ ଟିକେ ହେଉନି ବୋଲି କଂକ୍ରିଟ କରିବା ଲାଗି କହିକି ଗଲେ, କାଦୁଆ ମାଟି ଆଣିକି ପକାଇଲେ, ରୁଗୁଡ଼ି ପକାଇବି ବୋଲି ପକାଇଲେ, ଛୁଆମାନେ ପଢ଼ିକି ଆସି ଯାଇପାରୁନି, ମେସିନ୍ ସାହାଯ୍ୟରେ ନେଇକି ପକାଇଦେଲେ ବନ୍ଧରୁ, ବନ୍ଧ ମାଟି ପୁରା ଖାଲିଆ ମାଟି, ଚାଲିକି ବି ଯାଇ ନାଇଁ ଛୁଆମାନେ, ବର୍ଷା ଗୋଟେ ବର୍ଷା ହେଲେ 10 ଦିନ ପର୍ଯ୍ୟନ୍ତ ପଢ଼ି ବି ଯାଇ ନାଇଁ ପାର୍ବା, ଘରେ ନ ରହୁଛନ୍, ଆମେ ବି କାଇଁ ଯାଇପାରୁନି, ବହୁତ ଅସୁବିଧା ହେଉଛି ସାର୍। ହେଲେ ଆମ ରାସ୍ତାଟା ବହୁତ ଖରାପ ହେଇଛେ ବୋଲିକି ଆମେ ଆଜି ଯାଇଥିଲୁ ବିଡିଓର ପାଖକୁ, ହେଲେ ନାଇଁ କଲେ କି ଆମେ ଯାଇକି ଘେରୁ କର୍ମୁ ସେନେ, ଆମର ଘର ନାହିଁ କିଛି ନାହିଁ, କିଛି ସାଡ଼େ ବହୁତ ଅସୁବିଧା ହେଉଛୁ ସେନେ, ଆମେ ବାଟ ଟିକେ ନାହିଁ କିଛି ନାହିଁ, କାଦୁଆ ମାଟି ହେଇଛେ, ଛୁଆମାନେ ଛେଣ୍ଡି ପିଛିଲିକି ପଡ଼ି ଯାଉଛୁ, ଅସୁବିଧା ବହୁତ ଅସୁବିଧା ହେବା, କିଛି ସେ ଆମ୍ବୁଲାନ୍ସ ବି ଆସି ନାଇଁ ପାରେ କି କିଛି ନାହିଁ। ମନରେଗା ଯୋଜନାରେ ଶ୍ରମିକ ବଦଳରେ ମେସିନ୍ ସାହାଯ୍ୟରେ ମାଟି କାମ କରାଯାଇଛି। ପୋଖରୀର ପଙ୍କୁଆ ମାଟି ଆଣି ରାସ୍ତା ଉପରେ ପକାଯାଇଛି, ପ୍ରତିବାଦ କରିବାରୁ ଠିକାଦାର ଧମକ ଦେଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ବର୍ଷା ଦିନ ଥିବାରୁ ତୁରନ୍ତ ଜିଲ୍ଲା ପ୍ରଶାସନକୁ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଲୋକେ। ସମସ୍ୟାର ସମାଧାନ ନ ହେଲେ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏଇ ଗାଁ ବନ୍ଧ ମାଟିକୁ ବନ୍ଧରୁ ମେସିନ୍ ସାହାଯ୍ୟରେ ନେଇକି ରାସ୍ତାରେ ପକାଇଦେଲେ, ପକାଇଦେବା ସତ୍ତ୍ୱେ ଆମ ରାସ୍ତାଟା ପୁରା କର୍ଣ୍ଣମ ହେଇଗଲା। ବୋଲନ୍ତୁ ଯାଇ ଆସିପାରୁଥିଲୁ, ଆଜି ବର୍ଷା 1.5 ବର୍ଷ ହେଲା, ପିଲା ଛୁଆ କୌଣସି ହେଲେ ସ୍କୁଲ କଲେଜ କୌଣସି ସେମାନେ ଯାଇପାରୁନାହାନ୍ତି, ସେଥିପାଇଁ ଆମେ ବହୁତ ଅସୁବିଧା ଭୋଗୁଛୁ। ଶ୍ରମିକ ହିସାବରେ ଆମେ କରିବା ଲୋକ ଆମେ ହାତ ବସିଅଛୁ, ଆଉ କାହାର ରାସନ କାର୍ଡ଼ ନାହିଁ, କାହାରୁ କିଏ କାହାର ଘର ପାଇନି, ଭିନ୍ନକ୍ଷମ ବେଳା ପିଲା ଗୁଡ଼ିକ ଜଣେ ଦୁଇ ଜଣ ବି ଅଛନ୍ତି ଏଇ ଜାଗାରେ, ସେମାନଙ୍କୁ ବହୁତ କିଛି ଆପ୍ଲିକେସନ୍ ଦେଇଛୁ ସାର୍, କେହି ହେଲେ ଆମେ ପାଇପାରିବୁ ନାହିଁ। ସେ ରାସ୍ତା ଆଗ ଭିଜିଟ୍ କରିବୁ, ଭିଜିଟ୍ କଲା ପରେ ତାପରେ ଯାହା ଆମେ ତାର ବିହିତ ପଦକ୍ଷେପ ନେବୁ। ତେବେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ସହ ରାସ୍ତା ମରାମତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବୌଦ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀ। କେବେ ଏ ଦିଗରେ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।